ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଆପଣମାନେ କେମିତି ଥିବେ? ମୁଁ ତ ଆଶା କରୁଛି ମୁଁ ଭଲରେ ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇଛି, ମୋ ଭାଇ ଚାଲିଗଲା, 29 ବର୍ଷର ଭାଇ। ତେଣୁକରି ମୁଁ ତ ଆଉ ଭିଡ଼ିଓ କରିପାରୁନି। ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ବନାଏ, ଆପଣମାନେ ଦେଖିଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟରେ ମୁଁ ଯାହା ଟିକେ ଆଗକୁ ଆଗଉଥିଲି। ଗରିବ ଭଉଣୀଟେ ଭାବିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିଲେ, ସେମିତି ବି କରିବେ। ଆଗକୁ ମୋର ଆଶା ଅଛି। ମୁଁ ଆଉ ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେଉନି। ନା ରୋଷେଇ କରି ଖାଇବାକୁ ଇଚ୍ଛା ହେଉଛି, ନା ଆମକୁ ଘରେ ଟିକେ ଶାନ୍ତିରେ ନିଦ ହେଉଛି। ମାନେ ଯଦି ଅକସ୍ମାତ ଏମିତି ଗୋଟେ ପରିସ୍ଥିତି ଆସେ, ଆପଣମାନେ କ'ଣ ମାନେ ମୁଣ୍ଡ କାମ କରିବ ବା ଖାଇବାକୁ ଦାନା, ପେଟକୁ ଦାନା ଟିକେ ବି ଆମ ଦେହକୁ ମାନେ ପେଟକୁ ଯାଉନି, ଖାଇବୁ କ'ଣ? କେତେ ସୁନ୍ଦର ଭାବରେ ମୋର କମେଡ଼ି ଭିଡ଼ିଓ ଚାଲିଥିଲା। ଠିକ୍ ଠାକ୍ କମେଡ଼ି ଭିଡ଼ିଓ ମୁଁ କରେ। ଗରିବ ଭଉଣୀ ତ ଭାବ ଜାଣିଛନ୍ତି ଆପଣମାନେ। ଆଉ ସମସ୍ତଙ୍କ ସାଙ୍ଗ ସହିତ ମୁଁ ସେୟାର କରନ୍ତି ବି ଦୁଃଖ ସୁଖ। ମୋତେ ତ ବହୁତ ଡର ବି ଲାଗୁଛି। ଆମେ ଯେହେତୁ ଶାଶୁ ଘରକୁ ତ ଆସାଛୁ, ଆଉ ତ ବାପ ଘରେ ରହିହେବନି। ଆକ୍ଚୁଆଲି ଆମେ ମାଆକୁ ତ ପର ଏକୁଟିଆ କରିକି ଆସିଛୁ, ଏକୁଟିଆ କରିକି ଆସିଛୁ। ମାଆକୁ ଚାହୁଁଥିଲି ଘରକୁ ଏଇଠି ନେଇ ଆସିବି ବୋଲି। ଆସିବ କହୁଛି 2-4 ଦିନ ପରେ। ଆପଣମାନେ ତ ଜାଣିଛନ୍ତି ଘରେ କେତେ ଅଶାନ୍ତି, କେତେ ଟେନସନ୍ ପାଇଁ ସେ କାହା ଘରକୁ ଆସିବା ପାଇଁ ବି ଚାହୁଁନି। ଆଉ ନେଇ ଆସିବି ବି, ତାକୁ ନେଇ ଆସିବି, ରହିକି ତା ମାଇଣ୍ଡଟା ବି ଠିକ୍ ହେଇଯିବ। ଆମ ମାଇଣ୍ଡ ତ ଠିକ୍ ହେଉନି, ତା ମାଇଣ୍ଡ କ'ଣ ଠିକ୍ ହେବ? ଆଜିକୁ 22-23 ଦିନ ହେଇଗଲା। ଆମକୁ ବି ଲାଗୁନି ଭାଇ ନାହିଁ ବୋଲି, ଆମକୁ ଲାଗୁନି ଟୋଟାଲି। ମୁଁ ତ ଭଗବାନ ଏମିତି ବିଧାତା ଗଢ଼ିଥିଲେ, ଭାଇ ଭଉଣୀ ଚାରିଜଣ ପୁରା ସମାନ। ଭଉଣୀ ମାନେ ଭଉଣୀ ଭାଇ ପୁରା ସମାନ। ଆଉ ଏତେ ସୁନ୍ଦର ପରିବେଶ, ସୁନ୍ଦର ଭାଇ ବି। ମୁଁ ବହୁତ ମାନେ ଏମିତି ଛୁଆ ମୁଁ ମୋ ଜୀବନର କେବେ ବି ଦେଖିନି, କେବେ ବି ମୁଁ ଦେଖିନି। ସଂସାର ବାହାରେ ସେ ଛୁଆ। ନା ଗୋଟେ ଖାଇବାର ତା'ର କିଛି ପ୍ରୋବ୍ଲେମ୍, ନା ପିନ୍ଧିବାର କିଛି ଅଳି, ନା କିଏ କ'ଣ ପିନ୍ଧିଲା, ନାଇଲା, ଖାଇଲା, ତା'ର କିଛି ପ୍ରତିବାଦ ଥିଲା ନା। ଆମେ ଯେତେ ଦୁଃଖ କଷ୍ଟ ଓ ମାନେ ଗୋଟେ ଓଳି ଖାଇକି ଗୋଟେ ଓଳି ଯଦି ମୁଁ ଉପାସରେ କଳି ଝଗଡ଼ା ଆଜି ଆପଣଙ୍କ ଆମର ତ ଆର୍ଥିକ ପରିସ୍ଥିତି ସେମିତି ଭଲ ନାହିଁ। ଏ ତ ମାଟି ଘର, ଘର ଦ୍ୱାର ବି ମୋର ନାହିଁ। ଗୋଟିଏ ରୁମ୍, ଏଇ ଆମେ ଚଳିବା ପାଇଁ ବହୁତ ହଇରାଣ। କହିବ, "ନାନୀ, ମୁଁ ତ ଇନକମ୍ କଲିଣି, ତୁ ଟେନସନ୍ ହନା, ମୁଁ ସାହାଯ୍ୟ କରିମି ତୋତେ।" ଆଉ ବହୁତ ବି ସେ ମୋତେ ଯେବେଠୁ ଇନକମ୍ କଲା, ସେବେଠୁ ମୋତେ ବହୁତ ବି ସାହାଯ୍ୟ କରେ। ମୋ ପିଲାମାନଙ୍କୁ, ମୋତେ ବହୁତ ବି ଭଲ ପାଏ ସେ। ଆଉ ବହୁତ ବି ମାନେ ଆଜି ଯାହା ଥିବନି, ଯାହା ମୋର ଦରକାର, ମୁଁ କହିବା ଆଗରୁ ମୋତେ ପହଞ୍ଚେଇ ଦେଉଥିଲା। ହଉ, ଆଉ କ'ଣ କହିମି? କହିବା ପାଇଁ ତ ଧୈର୍ଯ୍ୟ ରହୁନି। ଏବେ ଚେଷ୍ଟା କରିମି ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ସେ ଯେମିତି ସପୋର୍ଟ କରୁଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।